2 ବର୍ଷ ହେଲାଣି ଏ କୋଭିଡ୍ ମହାମାରୀ ପରିସ୍ଥିତିରେ ଜୀବନ ଜୀବିକାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଆଉ ଜୀବନ ଜୀବିକା ଅନେକ ପ୍ରଭାବିତ ହୋଇଛି। ଯଦି ଦେଖିବା ଖେଳ ଓ ଖେଳାଳିମାନଙ୍କ କଥା, ସେମାନେ ବି 2 ବର୍ଷ ହେଲାଣି ହାତ ବାନ୍ଧି ବସିଛନ୍ତି ଆଉ ଘରେ ନିଜର ଖେଳ ବି ଅଭ୍ୟାସ ଠିକ୍ସେ କରିପାରୁନାହାନ୍ତି। 2 ବର୍ଷ କରୋନା କଟକଣା ପରେ ବର୍ତ୍ତମାନ ରାଜ୍ୟ ବ୍ୟାଡ଼ମିଣ୍ଟନ ଆସୋସିଏସନର ସହମତତାରେ ଖୋର୍ଦ୍ଧା ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ ଜଟଣୀ ଆଶ୍ରୟ କ୍ଲବ ପରିସରରେ ଆରମ୍ଭ ହେଉଛି ଷ୍ଟେଟ୍ ରାଙ୍କିଙ୍ଗ ବ୍ୟାଡ଼ମିଣ୍ଟନ ଚମ୍ପିଅନସିପ୍। ସେଥିପାଇଁ ଖେଳାଳିମାନଙ୍କ ଉତ୍ସାହ ଅଛନ୍ତି ଆଉ ଆୟୋଜକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ ଓ ଆଶ୍ରୟ କ୍ଲବର ସଦସ୍ୟମାନେ ମଧ୍ୟ ବହୁତ ଉତ୍ସାହ ସହିତ ଏ ବ୍ୟାଡ଼ମିଣ୍ଟନ ଖେଳକୁ ଆୟୋଜନ କରିବା ଲାଗିଛନ୍ତି। ଆମ ସହିତ ବ୍ୟାଡ଼ମିଣ୍ଟନ ଆସୋସିଏସନର କର୍ମକର୍ତ୍ତା ଓ ଆଶ୍ରୟ କ୍ଲବର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମେ କ'ଣ କହିବେ, କେବେଠାରୁ ଖେଳ ଆରମ୍ଭ ହେବ, ଖେଳର କ'ଣ କ'ଣ ରହିଛି, କେମିତି କେତେ ପ୍ଲେୟାର କ'ଣ କରିବେ? 24 ଆମର ଏଇଟା ହେଉଛି ଟୁର୍ଣ୍ଣାମେଣ୍ଟ। ଏରାଉଣ୍ଡ 150 ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ଆଶା ଅଛି ଆଉ ଏଥିପାଇଁ ଆମର 47,000 ଟଙ୍କାର ପୁରସ୍କାର ରାଶି ଅଛି 5 ଇଭେଣ୍ଟ ପାଇଁ। ଆଜ୍ଞା, କ'ଣ କ'ଣ ଇଭେଣ୍ଟ ରହିଛି? ଆମର ବଏଜ୍ ସିଙ୍ଗଲ୍ସ, ଡବଲ୍ସ, ଆଉ ଆମର ବାଳିକାର ସେମିତି ସିଙ୍ଗଲ୍ସ, ଡବଲ୍ସ ଆଉ ମିକ୍ସ ଡବଲ୍ସ, ଏ 5 ଇଭେଣ୍ଟ ହେଉଛି। 2 ବର୍ଷ ପ୍ଲେୟାରମାନେ ଘରେ ବସିଥିଲେ, ଖେଳ ଖେଳିକି ଅନେକ ପ୍ରଶ୍ନ ଜୀବନ ଜୀବିକ ତ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ଖେଳ ଆରମ୍ଭ ହୋଇଛି, ଆପଣଙ୍କ ଆଶ୍ରୟ କ୍ଲବ ପରିସରରେ ଆରମ୍ଭ ହେବ ଇଣ୍ଡୋର ହଲ୍ରେ, କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି? ରାଜ୍ୟର କେଉଁ କେଉଁ ଅଞ୍ଚଳ ଲୋକମାନେ ଆସି, ଯେଉଁ ପିଲାମାନେ ଆସି ପାର୍ଟିସିପେଟ୍ କରିବେ? ଉତ୍ସାହିତ ଆମେ ବହୁତ ଅଛୁ। ଆକ୍ଚୁଆଲି 2 ବର୍ଷ ହେଲା ପିଲା ଖେଳିପାରୁନାହାନ୍ତି, ଆମକୁ ବି ଖରାପ ଲାଗୁଥିଲା। ତ ଏବେ ବର୍ତ୍ତମାନ ପାଖାପାଖି 30 ଜିଲ୍ଲାରୁ 150 ପାଖାପାଖି ଆସିବେ ପିଲା ବୋଲି ଆମେ ଆଶା କରୁଛୁ। ଆଉ କ'ଣ କ'ଣ ସବୁ ଆୟୋଜନ ଆୟୋଜକ ତରଫରୁ କ'ଣ କ'ଣ ସବୁ ଆମେ ରୁମ୍ ବି ବ୍ୟବସ୍ଥା କରିଛୁ, ବର୍ତ୍ତମାନ ଗୋଟେ ରୁମ୍ ବର୍ତ୍ତମାନ ବୁକ୍ ହୋଇଗଲାଣି। ଆଉ ବାକି ଖାଇବା ପିଇବା ତ ଏଇଠି ଆମର ଆଶ୍ରୟ ପରିସରରେ କରିବୁ ଆମେ, ବାକି ତା ଯିବା ଆସିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ ପାଇଁ ବି ଗାଡ଼ି ଫାଡ଼ି ପାଇଁ ବୁକ୍ କରିସାରିଲୁଣି। ଆଉ ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ତ ଖେଳ ଆରମ୍ଭ ହେଉଛି, ସରକାରଙ୍କର ଅନେକ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେ ଅନୁସାରେ ଖେଳ ହେବ ତ? 100% କୋଭିଡ଼ ଗାଇଡ଼ଲାଇନ୍କୁ ରଖିକି ତ ଆମେ କମ୍ପ୍ଲିଟ୍ ମାନେ ଯେଉଁ ଖେଳଟାକୁ ପରିଚାଳନା କରିବ ମାନେ ତୁମେ ସ୍ଥିରବୁଦ୍ଧ ହୋଇକି ରହିଛୁ। କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଥିପାଇଁ? କୋଭିଡ଼ କଟକଣା ପାଇଁ ଯେ ଖେଳାଳି କେବଳ ଖେଳ ସମୟରେ ମାସ୍କ ବ୍ୟବହାର କରିବେନି, ବାକି ଖେଳଠୁ ଯେତେବେଳେ ବାହାର ରହିବେ ସାନିଟାଇଜର ବ୍ୟବସ୍ଥା ରହିଛି, ମାସ୍କର ବ୍ୟବସ୍ଥା ରହିଛି, ଆଉ ଯେଉଁଟାକି ଆମର ଯେଉଁ ରହୁଛନ୍ତି ଗନ୍ ଯେଉଁଟା ରହୁଛି ଚେକିଂ ହେଉଛି, ସେଇ ଜିନିଷରେ ପ୍ଲେୟାରମାନଙ୍କୁ ଚେକିଂ କରାଯାଇଛି। ଆଉ ତା ସହିତ ମଧ୍ୟ କୁହାଯାଇଛି ତାଙ୍କର ଗୋଟେ ନେଗେଟିଭ୍ ସାର୍ଟିଫିକେଟ୍ ମଧ୍ୟ ସେ ନେଇକି ଆସିବେ। ଦେଖନ୍ତୁ, ଆମେ ଆଲୋଚନା କରିଥିଲେ ଖୋର୍ଦ୍ଧା ବ୍ୟାଡ଼ମିଣ୍ଟନ ଆସୋସିଏସନର କର୍ମକର୍ତ୍ତା ଓ ଆଶ୍ରୟ କ୍ଲବ ସଦସ୍ୟମାନଙ୍କ ସହିତ, ଆପଣ ଦେଖିପାରୁଛନ୍ତି ସେଭଳି ଭାବେ କିଭଳି ଭାବେ ଗ୍ରାଉଣ୍ଡ ପ୍ରସ୍ତୁତ ହୋଇକି ରହିଛି। ଯେଉଁଭଳି ଭାବେ 2 ବର୍ଷ ହେଲାଣି ଖେଳାଳି ଓ ଖେଳକୁ ନେଇକି ଅନେକ ପ୍ରଶ୍ନ ଉଠାଉଥିଲା, ଯେହେତୁ ଜୀବନ ଜୀବିକା କଥା ରହିଛି, ଜୀବନ ଜୀବିକା ପ୍ରଭାବିତ ହୋଇଥିଲା, ଖେଳ ଖେଳାଳିମାନେ ଏକ ଉଦ୍ବାଦନା ସୃଷ୍ଟି ହେବା ସହ ଖେଳାଳି ଓ ଖେଳାଳିମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ 2 ବର୍ଷ କରୋନା କଟକଣା ପରେ ଖେଳ ଆରମ୍ଭ ହେବାକୁ ଯାଉଛି। ଆଶା କରିବା ନିଶ୍ଚୟ ଯେ ଖେଳାଳିମାନେ ନିର୍ଣ୍ଣୟ ହେବେ, ଯେଉଁ ଚୟନ ହେବେ ଷ୍ଟେଟ୍ ରାଙ୍କିଙ୍ଗରୁ ନ୍ୟାସନାଲ୍ ରାଙ୍କିଙ୍ଗକୁ ଯିବେ। ଖୋର୍ଦ୍ଧା ଜଟଣୀରୁ କ୍ୟାମେରା ପର୍ସନ୍ ଦିଲୀପ କସ ସଂଗ୍ରାମ ମତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।